ଇଏ ହେଉଛି ଆକାଶ ଶୋରୁମ୍ CDA 10 ନମ୍ବର। ଏ ଦେଖନ୍ତୁ CDA 10 ନମ୍ବର ଆକାଶ ଶୋରୁମ୍। ଆକାଶ ଶୋରୁମ୍ ଏଇଠି ଏଇଟା 10 ନମ୍ବର ଜଷ୍ଟିକ୍ ଛକ ଆକାଶ ଶୋରୁମ୍ ଦେଖିଲେ। ଏଇଠି ହେଉଛି ଗୋପାଳ ହୋଟେଲ, ଶ୍ରୀ ଗୋପାଳ ହୋଟେଲ। ଏଇଟା ଦେଖନ୍ତୁ ଆକାଶ ଶୋରୁମ୍। ସେପଟେ ଆଗକୁ ଗଲେ ଜଷ୍ଟିସ୍ ଛକ ଆଗକୁ ପଡ଼ିବ। ଏପଟେ ଦେଖନ୍ତୁ ସତ୍ୟସାଇ ହେଲ୍ଥ କେୟାର, ଏଇଟା ଜଷ୍ଟିସ୍ ଛକ। ଏଠି ଜଷ୍ଟିସ୍ ଛକ ୟୋଗା ହେଉଛି, ବଡ଼ ଆକାର ଦେଖାହେଉଛି। ତାପରେ ଦେଖନ୍ତୁ ଏଇଟା ହେଉଛି ଜଷ୍ଟିସ୍ ଛକ। ଜଷ୍ଟିକ୍ ଛକ ଏଇଟା ହେଉଛି ଜଷ୍ଟିକ୍ ଛକ। ଦେଖିଲେ କଟକର, ଓଡ଼ିଶାର ସବୁ ସିଟି ଏମିତି ଦେଖିବା ପାଇଁ ଆମର ଓଡ଼ିଶା ବ୍ଲଗ୍ସ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ। ଆଉ ଯଦି କଣ୍ଟେଣ୍ଟ ଭଲ ଲାଗୁଛି ତାହେଲେ ସେୟାର କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।